ନମସ୍କାର, ମୁଁ ଡିପ୍ସ ଦୀପିଶ୍ରୀ ଦୀପିକା ସାହୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିପ୍ସ ଭାବନାସକୁ। ବହୁତ ଦିନ ପରେ ଆଜି ଭିଡ଼ିଓ କରିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଭିଡ଼ିଓ ଦେଖିଲେ ହିଁ ମୋତେ ଅଧିକ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି। ତ ବହୁତ ସାରା ତ ଟପିକ୍ ଅଛି। ଆଜି ଆମେ ଗୋଟେ ଟପିକ୍ ଆସିବା, ଯେଉଁଟା ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତାର କାରଣ ହେଇଛି, ସେଟା ହେଲା କୋରୋନା। ତ କୋରୋନା ବିଷୟରେ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ମୁଁ ଜାଣିଛି ସମସ୍ତେ ସଚେତନ ଅଛନ୍ତି। ବହୁତ କିଛି ଗଣମାଧ୍ୟମ ଦ୍ୱାରା ବି ଆମମାନଙ୍କୁ ସଚେତନ କରାଯାଉଛି। ସେଥିପାଇଁ ମୁଁ ସେଇ ବିଷୟରେ ଆଉ ଅଧିକ କହିକି ଭିଡ଼ିଓ ବଡ଼ କରୁନି। ଯେଉଁ ଗୋଟେ ପଏଣ୍ଟ ରହିଯାଉଛି, ଏପର୍ଯ୍ୟନ୍ତ ମୁଁ ଦେଖିନି କି କିଏ ସେୟାର କରିବା ପାଇଁ, ସେଥିପାଇଁ ମୁଁ ସେଇ ପଏଣ୍ଟଟାକୁ କେବଳ କହୁଛି। ଆପଣମାନେ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭୟଭୀତ ହେବାର କିଛି ନାହିଁ। କିନ୍ତୁ ଏଇ ଯେଉଁ କୋରୋନାକୁ ମଜାକ ବୋଲି ଭାବନ୍ତୁନି। ଯଦି ଥରେ ଇଆର ଖରାପ ଇମ୍ପାକ୍ଟ ଷ୍ଟାର୍ଟ ହେଇଯାଏ ନା, ଆମେ ତାକୁ କଣ୍ଟ୍ରୋଲ କରିପାରିବାନି। ସେଥିପାଇଁ ଆମେ ସୁରକ୍ଷିତ ରହିବା, ସଚେତନ ରହିକି ହିଁ ରହିଲେ ଆମକୁ ଏଇ ଯେଉଁ ବହୁତ ବଡ଼ ମହାମାରୀ, ତାକୁ ନିଶ୍ଚିତ ଭାବେ କଣ୍ଟ୍ରୋଲ କରିପାରିବା। ତାହେଲେ ମୁଁ ସେଇ ଗୋଟିଏ ପଏଣ୍ଟ କହୁଛି, ଯେଉଁଟା ମୁଁ ଏପର୍ଯ୍ୟନ୍ତ କେହି କହିବାର ଶୁଣିନି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ଯେଉଁ ମାସ୍କ ୟୁଜ୍ କରୁଛେ ଆଉ ଯେଉଁ ଗ୍ଲୋଭ୍ସ ୟୁଜ୍ କରୁଛେ, ଆମେ ତାକୁ କ'ଣ କରୁଛେ? ବାହାରେ ଯେଉଁଠି ନାହିଁ ସେଇଠି ପକାଇ ଦେଉଛେ। ଆମେ ମାସ୍କ ପିନ୍ଧିକି ନିଜକୁ ସୁରକ୍ଷିତ, ପ୍ରୋଟେକ୍ଟେଡ଼ ରଖିଲେ, କିନ୍ତୁ ସେଇ ମାସ୍କଟାକୁ ଆମେ ବାହାରେ କ'ଣ କଲେ? ଯେଉଁଠି ନାହିଁ ସେଇଠି ପକାଇଦେଲେ। ତ ଏଇଟା ଆମ ପାଇଁ ବେଶୀ ଅସୁରକ୍ଷିତ କି ନୁହେଁ? ସେଥିପାଇଁ ଆମେ ଧ୍ୟାନ ଦେବା ଏବଂ ମନେ ରଖିବା, ଯେଉଁ ମାସ୍କ ବା ଗ୍ଲୋଭ୍ସ ଆମେ ୟୁଜ୍ କରୁଛେ, ତାକୁ ଆମେ ଏଠି ସେଠି ଜାଗାରେ ନ ପକାଇକି କେମିତି ତାକୁ ପୋତି ଦେବା ବା ପୋଡ଼ି ଦେବା, ଯେମିତି ଭାବରେ ସେଇଥିରୁ ଭୂତାଣୁ ବା ଜୀବାଣୁଟା ଆସିକି ଅନ୍ୟମାନଙ୍କ ପାଖକୁ ଯେମିତି ସ୍ପ୍ରେଡ୍ ନ ହେବ। ତାହେଲେ ଆମେ ସେଇ ମାସ୍କ ବା ଗ୍ଲୋଭ୍ସ ଯାହା ବି ୟୁଜ୍ କରୁଛେ ଆମକୁ ପ୍ରୋଟେକ୍ଟ କରିବା ପାଇଁ, ସେଇ ଜିନିଷଟାକୁ ଆମେ ସୁରକ୍ଷିତ ଭାବରେ ତାକୁ ନଷ୍ଟ କରିବା, ଯେମିତି ସେଇଟା ଆମ ପାଇଁ, ସେଇ ଭଲର ବ୍ୟବହାରଟା ଆମ ପାଇଁ ଖରାପ ନ ହୋଇଯାଏ। ଏଥିପାଇଁ ଏମାନେ ଟିକେ ଯତ୍ନବାନ ହେଲେ ନିଶ୍ଚିନ୍ତ ଭାବରେ ଏଇ କୋରୋନା ଓ କୋରୋନାରୁ ଆମେ ସୁରକ୍ଷିତ ରହିପାରିବା। ଆପଣମାନେ ସୁରକ୍ଷିତ ରୁହନ୍ତୁ। ଆଉ ଗୋଟେ ଖୁସିର କଥା, ୟାକୁ ଆମେ ପଜିଟିଭଲି ନିଅନ୍ତୁ କି କୋରୋନା ଏମିତି ଗୋଟେ ସିଚୁଏସନ୍, ଯେଉଁଟା ଆମ ସମସ୍ତଙ୍କୁ ଗୋଟେ ଛାତ ତଳେ ଏକାଠି କରିଦେଇଛି। ଆମେ ସମସ୍ତେ କିଏ କୁଆଡ଼େ ଥିଲେ, କିନ୍ତୁ ଏ କୋରୋନା ଭୟରେ ବି ହେଉନା କାହିଁକି, ଆମେ ଘର ବାହୁଡ଼ା ହେଇଯାଇଛେ, ସମସ୍ତେ ଆସିକି ଘରେ ଏକାଠି ଅଛେ। ତେଣୁକରି ଏଇ ସବୁ ଜିନିଷକୁ ପଜିଟିଭଲି ନିଅନ୍ତୁ, ନିଜକୁ ପ୍ରୋଟେକ୍ଟେଡ଼ ରଖନ୍ତୁ, ସୁରକ୍ଷିତ ରଖନ୍ତୁ ଏବଂ ମୁଁ ଯେଉଁ ପଏଣ୍ଟଟା କହିଲି ମନେ ରଖନ୍ତୁ। ମାସ୍କ ଏବଂ ଗ୍ଲୋଭ୍ସକୁ ପୋତି ଦିଅନ୍ତୁ ବା ପୋଡ଼ି ଦିଅନ୍ତୁ କିମ୍ବା ଏମିତି ଅସୁରକ୍ଷିତ ଭାବେ ତାକୁ ନଷ୍ଟ କରନ୍ତୁ, ଯେମିତିକି ସିଏ ଆମ ପାଇଁ, ସେଇଟା ଯେମିତି ଆମ ପାଇଁ କୌଣସି ଖରାପ ଇମ୍ପାକ୍ଟ ପଡ଼ିବ ନାହିଁ। ଆଜି ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।